ଦିନ ରହିବ। ଆଉ ଅପା ପୁଅ ମନ ଦୁଃଖ କରିଥିଲା କି ଆମ ବରକନ୍ୟା ଆସିପାରିଲେନି ତ ଏ କୋଉଠି ବେ ମୁଁ ଗାଡି ଯିବେ ମୁଁ ଯାଇଛି ଏଇ କେନାଲ ଛକରୁ ସେଇ ବୋର୍ଡଟା ଦେଖିବା ବା ଭିଡିଓ କରିବୁ। ବୁଢାବୁଢିଆଣି ଡ୍ୟାମ ଆଉ ବରକନ୍ୟା ଏ ସାଇଡରେ ରଖ ସାଇଡରେ ରଖ। ଜଳପ୍ରପାତ। ଇଏ ଭାଇ ଆପଣ କେତେ ବାଟ ହବ ବେ? ମତେ ଟିକେ ଭଏସ ଦେ ବଣ୍ଟୁ। ଆପୁ ଆଜି ମୁଁ ଭଏସ ଦେଉଛି। ମାନେ ସେପଟେ ଇଏ ହବ ନା ଏପଟେ ଏପଟେ ପାଖ କୋଉଟା ହବ? ଏପଟେ ବା ସକାଳେ ମୋବାଇଲ ବି ଆସେ ପଡେ ନା ବଣ୍ଟୁ? ବଢିଆ ଲାଗୁଛି କ୍ୟାମେରା ଯାଉଛି ଯେତେବେଳେ ଏଟା କୋଉ ଏରିଆ ଭଳିଆ ଲାଗୁଛି କଣ? କେରଲା କେରଲା ହଁ ହଁ। ନଡ଼ିଆ ଗଛ ଦେଖୁନୁ ସେ ବା ଲାଇନ ଲାଇନରେ ନଡ଼ିଆ ପୁର ଏଇଟା ମଣ୍ଡୁ ଗାଡି ଆସୁଛି ନା ନାଇଁ? ବାଇକ ନେଇଛୁ ତ? ସେପଟେ କିରେ ଆକାଶ? ବୁଢାବୁଢିଆ ଡ୍ୟାମ ଟା ପାଖରେ ନାହିଁ? ଆଗକୁ ଯିବାକୁ ପଡିବ ନା ଆହୁରି 7-8 କିଲୋମିଟର ହବ। ଗଳିଆ ଫଳିଆ ସଇଲାଣି ତ? ଏଇ କାହାକୁ ପଚାରିବା କି କାହାକୁ ପଚାରିବା? ଆକାଶ ଅଛି ବା ସାଙ୍ଗ ଡାକିଥା ତାକୁ ସେ ଯାହା ହେଲେ କାହାକୁ ପଚାରିବା ହଁ ଡାକୁନୁ ଲୋକାଲ ପିଲାଟା ତାକୁ ଡାକୁନୁ ଅଛନ୍ତି ଡାକି ତାଙ୍କ ଘରଟା ଫୋନ୍ ମାରୁନୁ ଫୋନ୍ ଆଗରେ ମାରୁନୁ। ତ ଡ୍ୟାମ ପଡିବ ଚାଲ। ନା ମ ଆଉ କାହାକୁ କାଇଁ ଫୋନ କରିବା। ଆରେ ମଉସାକୁ ଟିକେ ଭଲରେ ଟିକେ ପଚାରିଥିଲେ ହେଇଥାନ୍ତା କିନ୍ତୁ ବାଟ ତ ପାଉନୁ ଆଉ ଗୋଟେ ଭାଇ କଥାରେ ଆମେ ପଳେଇ ଆଇଲୁ ଅପା ପୁଅ ଭାଇ। ଅପା ପୁଅ ଭାଇ ବାଟ କହିପାରୁନି ଟୋଟାଲି ଆମେ ହଜିଗଲା ଭଳିଆ ଲାଗିଲା ସେଥିପାଇଁ ମଉସାଙ୍କୁ ପଚାରିଲୁ। ମଉସା କହିଲେ 5-6 କିଲୋମିଟର ରାସ୍ତାଟା। ଆଉ ଟିକେ ଛିଡା ହେଇଗଲେ ମନ୍ଦିର ଦେଖିବା ପାଇଁ। ଆଉ ସାଉଣ୍ଡ ତ ବୋବାଲ ଆସୁଛି ଝରଣା ସାଉଣ୍ଡ ସାମ୍ନାରୁ। ଦେଖିବା ଆଗକୁ କେମିତି ଇଣ୍ଟରେଷ୍ଟିଂ କ'ଣ ଜିନିଷ ଅଛି। ଦେଖନ୍ତୁ ମନ୍ଦିରର ଏଣ୍ଟ୍ରି ଗେଟ୍ ଏଇଟା ହଁ ସାମ୍ନାକୁ ଯିବା। ଲୋକେସନ ଟା ବୋବାଲ ଆସୁଛି ନା ଦେଖିଲୁ କୋଉଠି କି ଆକାଶ? ବାଟ ତ ଜାଣିନୁ ଆଉ ଅପା ପୁଅ ଦେଖଉଛି ବାଟ ଆଉ କ'ଣ କରିବା ଦେଖିବା। ନାଇଁ ଆମେ ଜାଣିନୁ ନା ବାଟ ତ ମୋ ଅପା ପୁଅ ରେକମେଣ୍ଡ କରିଥିଲା କି ନା ଦେଖୁଛନ୍ତି ପୁରା ସୁନସାନ ଲୋକେସନ। ଏଇ ଆଉ କେତେ କିଲୋ ବାଟ ବେ? ଦେଖିଆ ଆଉ କେମିତିଆ ଇଣ୍ଟରେଷ୍ଟିଂ ଝରଣା ସାଉଣ୍ଡ ହଉଥିଲା ବୋଧେ ସେଠି ଠିଆ ହେଇକି ନା ହଉନଥିଲା? ଆଗ ଡ୍ୟାମ ପଡିବ ଡ୍ୟାମ ଦେଇକି ଝରଣା ଯିବା ତାପରେ। ଡ୍ୟାମ ଆରମ୍ଭ ହେଲା ଏଇଠୁ ଡ୍ୟାମ ପାଣି ପୁରା ଆସୁଛି ଏଠି। ହଁ। ବୁଢାବୁଢିଆଣି ଡ୍ୟାମ ସାଇଡରେ ଯାଉଛୁ ତ ନେକ୍ସଟ ବାଟେ ସେଇଟା ଦେଖିଦବା ବୁଢାବୁଢିଆଣି ଟା। ଆଉ ଆମେ ଏବେ ଯାଇ ପହଞ୍ଚିବୁ ବରକନ୍ୟା ୱାଟରଫଲ। ଯାଇ ଦେଖିବା ସେଠିକାର କେମିତି କ'ଣ ନେଚର ଟା ରହୁଛି। ଓକେ ଏବେ ଆମେ ପୁରା ପାହାଡ ମାନେ ଉପରକୁ ପଳେଇ ଆସିଲୁଣୁ ପୁରା ବରକନ୍ୟା ଯୋଉ ୱାଟରଫଲ ମଝି ମଝି ପଳେଇ ଆସିଲୁଣୁ। ଆଉ ସନ୍ଧ୍ୟା ହେଲେ ମାନେ ଏଠି ପୁରା ମାନେ କୁହୁଡି ତଳକୁ ପଳେଇ ଆସେ ବାଦଲ ତଳକୁ ପଳେଇ ଆସେ ଆଉ ଥଣ୍ଡା ଏରିଆ ହେଇଯାଏ ପୁରା ଏରିଆଟା ଆଉ ନେଟୱାର୍କ ରହିବନି ଏଠି ଆଉ ଟିକେ ସେ ପାହାଡ ଉପରକୁ ଗଲେ ମାନେ ବରକନ୍ୟା ବି ପାଖରେ ପୁରା ପହଞ୍ଚିଗଲୁଣି ଆଉ ଏଇଟା ହେଉଛି ବରକନ୍ୟାର ସାଇନ୍ ବୋର୍ଡ଼। ଏପଟକୁ ଗଲେ ବରକନ୍ୟା ପଡ଼ିଯିବ ଆଉ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁ ଆମେ ଆଉ।
ଆସିକି ଆମେ ଏବେ ପହଞ୍ଚିଗଲୁ ବରକନ୍ୟା ୱାଟରଫଲରେ। ତ ଆଉ ଦେଖୁଥିବେ ଭ୍ୟୁଟା ପୁରା ମୋବାଇଲ ରହୁଛି ପୁରା ଏରିଆ ଏରିଆର। ଆମେ ଆସୁ ମଣ୍ଟୁ ଆଉ ସେ ଆକାଶ ମୁଁ 3 ଜଣ ଆସିଥିଲୁ ବୁଲିବା ପାଇଁ। ଏଇଟା ଜଷ୍ଟ ଷ୍ଟାର୍ଟିଂ ପଏଣ୍ଟ ୱାଟରଫଲର। ମୋବାଇଲ ଭିଉ ଅଛି ଗାଧେଇବା କୋଉଠି ଆମେ ଉପରେ ଯାଇ ଗାଧେଇବା? ହଁ ତ ଆମେ ଏବେ ଏଇ ଯେଉଁ ରାସ୍ତା ଅଛି ଆଦିରେ ଆମେ ଉପରକୁ ଯିବୁ। ସିঁଢ଼ି ଚଢ଼ିକି ଆମେ ଯିବୁ ଆହୁରି ଉପରକୁ ଗଲେ ସେଇଟା ବଡ଼ ଝରଣା ଆଉ ଏଇଟା ହେଉଛି ଛୋଟ ଝରଣା। ହଁ କ'ଣ ବାହୁବলীର ଝରଣା ସିନ୍ କୋଉ ପଟେ ଏପଟେ? ହଁ ହଁ ରାସ୍ତା ପୁରା ପଥରରେ ତିଆରି ହେଇଛି ମାନେ ସିঁଢ଼ି ଗୁରା ଯେଉଁ ସବୁ। ଏଇଟା ସେକେଣ୍ଡ ଝରଣା ଆଉ ଥାର୍ଡଟା ଆଉ ଟିକେ ଉପରେ ଅଛି। ଆସିକି ବି ବରକନ୍ୟା ଝରଣାରେ ପହଞ୍ଚିଗଲୁ। ଯାଉଛି ଗାଧେଇବୁ ଟିକେ ଏନ୍ଜୟ କରିବି। ପାଣିଟା ବହୁତ ଚିଲ୍ଡ ଥିଲା ଆଉ ମାନେ ପୁରା ଉପରକୁ ପଡ଼ିବ ବହୁତ ପୁରା ମାନେ ରିଲାକ୍ସ ଲାଗୁଥିଲା ପାଣିରେ ଗାଧେଇକି। ଆଉ ଏବେ ଆମେ ଯାଉଛୁ ଘରକୁ। ମାନେ ମୁଁ ଆଗରୁ ଏତେ ଝରଣା ଯାଇଛି ମୁଁ ଗାଧେଇନି କେଉଁ ଝରଣା କେବେ। ଏଇ ଝରଣାରେ ଗାଧେଇଲି ବହୁତ ବଢ଼ିଆ ଲାଗିଲା। ଆଉ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଆସି ଝରଣା ଥରେ ଗାଧନ୍ତୁ ଆଉ ମଜା ନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଗୋଟେ ନେକ୍ସଟ ପାର୍ଟରେ ଆସିବ ବୁଢ଼ାବୁଢ଼ିଆଣି ଡ୍ୟାମ୍। ଆଉ ସେ ଡ୍ୟାମ୍ରେ ଯାଇକି ଟିକେ ଦେଖିବା କେମିତି କ'ଣ ଲୋକେସନ୍ ଅଛି ଏରିଆରେ। ଆଉ ରହିଲି, ଧନ୍ୟବାଦ।